ଦିଲ୍ଲୀର ମେହରୌଲି ଜଙ୍ଗଲ ଆଉ ଏକ 300 ଲିଟର ଫ୍ରିଜ୍ ଏମିତି କିଛି ରହସ୍ୟ ଲୁଚାଇ ରଖିଥିଲା ଯାହା ଶୁଣିଲେ ଆପଣଙ୍କ ରକ୍ତ ଜମାଟ ବାନ୍ଧିଯିବ। ଘରେ ଥିବା ଫ୍ରିଜ୍ରେ ଆମେ ସାଧାରଣ ଆବଶ୍ୟକ ଜିନିଷ ରଖିଥାଉ, କିନ୍ତୁ ଦିଲ୍ଲୀର ଛତରପୁରରେ ଥିବା ଗୋଟିଏ ଫ୍ଲାଟ୍ର ଫ୍ରିଜ୍ରେ ଥିଲା ପଲିଥିନ୍ରେ ବନ୍ଧା ଗୋଟିଏ ଝିଅର 35 ଖଣ୍ଡ କଟା ଅଙ୍ଗ। ଶ୍ରଦ୍ଧା ବିକାଶ ୱାଲକର, ଯାହାଙ୍କ ଆଖିରେ ଥିଲା ବହୁତ ବଡ଼ ସ୍ୱପ୍ନ। ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ଜନ୍ମିତ ଶ୍ରଦ୍ଧା ଥିଲେ ଜଣେ ଆତ୍ମନିର୍ଭରଶୀଳ ଏବଂ ହସଖୁସି ସ୍ୱଭାବର ଝିଅ। ମୁମ୍ବାଇର ଏକ କଲ୍ ସେଣ୍ଟରରେ କାମ କରୁଥିବା ସମୟରେ ସେ ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଥିଲେ। ପରିବାରର ସୀମା ପାରି ହୋଇ ସେ ଦୁନିଆକୁ ଦେଖିବାକୁ ଚାହୁଁଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କର ଏହି ସ୍ୱାଧୀନତା ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ସାବ୍ୟସ୍ତ ହେବ। 2019 ମସିହା ବମ୍ବଲ ନାମକ ଏକ ଡେଟିଂ ଆପ୍ ଜରିଆରେ ଶ୍ରଦ୍ଧାଙ୍କର ଭେଟ ହୁଏ ଆଫତାବ ଅମିନ ପୁନୱାଲା ନାମକ ଜଣେ ଯୁବକ ସହିତ, ଏବଂ ଆଫତାବ ଓ ଶ୍ରଦ୍ଧାଙ୍କ ମଧ୍ୟରେ ବନ୍ଧୁତା ହୋଇଯାଏ। ଧୀରେ ଧୀରେ ଏହି ବନ୍ଧୁତା ପ୍ରେମରେ ପରିଣତ ହେଲା। ଦୁହେଁ ମୁମ୍ବାଇରେ ଏକାଠି ଲିଭ୍-ଇନ୍‌ରେ ରହିବା ଆରମ୍ଭ କଲେ। ଶ୍ରଦ୍ଧାଙ୍କ ପରିବାର ଏହି ସମ୍ପର୍କକୁ ଦୃଢ଼ ବିରୋଧ କରୁଥିଲେ। ସମାଜ ଏବଂ ପାରିବାରିକ ପାର୍ଥକ୍ୟ ଯୋଗୁଁ ପରିବାର ଏହାକୁ ଗ୍ରହଣ କରିପାରିନଥିଲେ। ପରିବାରର ବିରୋଧ ସତ୍ତ୍ୱେ ଶ୍ରଦ୍ଧା ଆଫତାବଙ୍କ ସହ ଜୀବନ କାଟିବାକୁ ଚାହୁଁଥିଲେ। ସେ ପରିବାର ସହ ସମ୍ପୂର୍ଣ୍ଣ ସମ୍ପର୍କ କାଟି ଦେଇଥିଲେ। ତେବେ ଶ୍ରଦ୍ଧା ଓ ଆଫତାବ ଏକାଠି ରହିବା ସମୟରେ ପ୍ରଥମ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ କିଛି ମାସ ପରେ ଶ୍ରଦ୍ଧା ଅନେକ ସମୟରେ ବାହାଘର ପାଇଁ ଆଫତାବକୁ ଜୋର ଦେଉଥିଲେ, କିନ୍ତୁ ଆଫତାବ କୌଣସି ମତେ ବାହାଘର କଥାକୁ ଏଡ଼ାଇ ଦେଉଥିଲା। ବେଳେବେଳେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ପ୍ରାୟ ସମୟ ତାଙ୍କ ଭିତରେ ଝଗଡ଼ା ହେଉଥିଲା। ଆଫତାବ କେବେ କେବେ ଶ୍ରଦ୍ଧାଙ୍କୁ ମାରପିଟ୍ କରୁଥିଲା। ଏକଥା ଶ୍ରଦ୍ଧା ତାଙ୍କର ଜଣେ ସାଙ୍ଗକୁ ମଧ୍ୟ କହୁଥିଲେ। ଯେମିତି ସେମିତି ଦୁଇଜଣ 2019ରୁ 2022 ପର୍ଯ୍ୟନ୍ତ ମୁମ୍ବାଇରେ ଏକାଠି ରୁହନ୍ତି। ଶ୍ରଦ୍ଧା ଅନେକ ଚେଷ୍ଟା କରୁଥିଲେ ତାଙ୍କ ପରିବାର ଲୋକ ଆଫତାବ ଓ ତାଙ୍କ ସମ୍ପର୍କକୁ ସ୍ୱୀକୃତି ଦିଅନ୍ତୁ, କିନ୍ତୁ ପରିବାର ଲୋକ କେବେ ବି ଶ୍ରଦ୍ଧା ଓ ଆଫତାବର ସମ୍ପର୍କକୁ ସ୍ୱୀକୃତି ଦେଇନଥିଲେ। ତେବେ 8 ମେ 2022ରେ ସେମାନେ ମୁମ୍ବାଇ ଛାଡ଼ି ଦିଲ୍ଲୀକୁ ସ୍ଥାନାନ୍ତର ହୋଇଥିଲେ। ସେମାନେ ଦିଲ୍ଲୀର ଛତରପୁର ଅଞ୍ଚଳରେ ଏକ ଭଡ଼ା ଘରେ ରହିବାକୁ ଆରମ୍ଭ କଲେ। ଶ୍ରଦ୍ଧା ଆଫତାବକୁ ବାହାଘର ପାଇଁ ଅନେକ ସମୟରେ ଜୋର ଦେଉଥିଲା, କିନ୍ତୁ ଆଫତାବ ଏବେ ମଧ୍ୟ ବାହାଘର କଥାକୁ ଏଡ଼ାଇ ଦେଉଥିଲା। ତାରିଖ 18 ମେ 2022 ସେଦିନ ରାତିରେ ଉଭୟଙ୍କ ମଧ୍ୟରେ ଏହି ବାହାଘର କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ରାଗରେ ବଶବର୍ତ୍ତୀ ହୋଇ ଆଫତାବ ଶ୍ରଦ୍ଧାଙ୍କୁ ଗଳା ଚାପି ହତ୍ୟା କରିଥିଲା। ତେବେ ଦିଲ୍ଲୀ ପୋଲିସ ରିପୋର୍ଟ ଅନୁସାରେ ଆଫତାବ ସାରା ରାତି ସେହି ଶବ ପାଖରେ ବସି ଗୁଗୁଲରେ ସର୍ଚ୍ଚ କରୁଥିଲା ପ୍ରମାଣ କେମିତି ନଷ୍ଟ କରିବ। ଘଟଣାର ପରଦିନ ସକାଳେ ବା 19 ମେ 2022ରେ ଆଫତାବ ଶ୍ରଦ୍ଧାଙ୍କ ଶବକୁ ଘୋଷାଡ଼ି ନେଇ ବାଥରୁମରେ ରଖିଦିଏ। ଏହାପରେ ଆଫତାବ ଦିଲ୍ଲୀର ଛତରପୁର ବଜାରକୁ ଯାଏ ଏବଂ 300 ଲିଟରର ଗୋଟିଏ ଫ୍ରିଜ୍ ନେଇ ଆସେ। ଘରକୁ ଆସିଲା ପରେ ଖାଇବା ମଧ୍ୟ ଅର୍ଡ଼ର କରେ ଏବଂ ସେହି ଘରେ ବସି ଖାଦ୍ୟ ମଧ୍ୟ ଖାଏ ଯେଉଁ ଘରେ ଶ୍ରଦ୍ଧାର ଡେଡ୍ ବଡି ଥାଏ। ଘଟଣାର ତୃତୀୟ ଦିନ ବା 20 ମେ 2022 ସକାଳେ ଆଫତାବ ପୁଣି ଥରେ ବଜାରକୁ ଯାଏ। ଗୋଟିଏ ହାର୍ଡ଼ୱେର୍ ଦୋକାନରୁ 4ଟି ଆରି ବ୍ଲେଡ୍, 2ଟି ହାତଡ଼ା ନେଇ ଆସେ ଏବଂ ସେ ଯାହା କରେ ତାହା ଜଣେ ସାଧାରଣ ମାନସିକ ଥିବା ମଣିଷ କେବେ ଭାବିପାରିବ ନାହିଁ। ଶ୍ରଦ୍ଧାଙ୍କ ଶରୀରକୁ ସେ ବାଥରୁମରେ 35 ଖଣ୍ଡରେ କାଟି ପଲିଥିନ୍ରେ ଅଲଗା ଅଲଗା କରି ଭର୍ତ୍ତି କରେ। ଆଣିଥିବା ଫ୍ରିଜ୍ ଭିତରେ ସେ ଖଣ୍ଡଗୁଡ଼ିକୁ ସାଇତି ରଖେ। ଏହାପରେ ଆଫତାବ ଦିନବେଳେ ଲୋକଙ୍କ ଆଗରେ ସାଧାରଣ ଜୀବନ ବିତାଉଥିବାର ନାଟକ କରେ, କିନ୍ତୁ ରାତିରେ ନିଜର ଜଘନ୍ୟ ଅପରାଧକୁ ଲୁଚେଇବା ଆଉ ପ୍ରମାଣ ନଷ୍ଟ କରିବା ପାଇଁ ରାତି 2ଟାରୁ 3ଟା ମଧ୍ୟରେ ସେ ଗୋଟିଏ ଗୋଟିଏ ଖଣ୍ଡ ଧରି ଦିଲ୍ଲୀର ମେହରୌଲି ଜଙ୍ଗଲରେ ଫିଙ୍ଗିବାକୁ ଯାଉଥିଲା। ଶ୍ରଦ୍ଧାର ମୋବାଇଲରୁ 54,000 ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲା। ଏହାପରେ ଶ୍ରଦ୍ଧାଙ୍କ ମୋବାଇଲରୁ ଇନଷ୍ଟାଗ୍ରାମରେ ଶ୍ରଦ୍ଧାଙ୍କର ସାଙ୍ଗମାନଙ୍କ ସହ ମଧ୍ୟ କଥା ହେଉଥିଲା। ଆଫତାବ ଶ୍ରଦ୍ଧାର ମୋବାଇଲରୁ ମେସେଜ କରି କହୁଥିଲା ଯେ ସେ ଏବେ ଆଫତାବ ସହ ରହୁନାହିଁ। ଆଫତାବ ଓ ସେ ଏବେ ଅଲଗା ହୋଇସାରିଛନ୍ତି। ଏମିତି ମେ 31 ତାରିଖ ପର୍ଯ୍ୟନ୍ତ ଚାଲିଲା। ଏହାପରେ ଶ୍ରଦ୍ଧାଙ୍କର ମୋବାଇଲ ବନ୍ଦ। ପ୍ରଥମ ଶ୍ରଦ୍ଧାର ସାଙ୍ଗସାଥୀ କେହି ଏହାକୁ ଗୁରୁତ୍ୱ ଦେଇନଥିଲେ। ଘଟଣାର ମାତ୍ର କିଛି ଦିନ ପରେ ଆଫତାବ ପୁଣି ଥରେ ବମ୍ବଲ ଡେଟିଂ ଆପ୍ ବ୍ୟବହାର କରିବା ଆରମ୍ଭ କରିଥିଲା। ସେହି ଆପ୍ ମାଧ୍ୟମରେ ତା'ର ପରିଚୟ ଦିଲ୍ଲୀର ଜଣେ ମହିଳା ଡାକ୍ତରଙ୍କ ସହ ହୋଇଥିଲା, ଯିଏ ପେଶାରେ ଜଣେ
କ୍ଲିନିକାଲ ସାଇକୋଲୋଜିଷ୍ଟ ଥିଲେ। କିଛି ଦିନ ମଧ୍ୟରେ ସେହି ମହିଳା ଆଫତାବର ଛତରପୁର ସ୍ଥିତ ପ୍ଲାଟକୁ ଆସିବା ଆରମ୍ଭ କରିଥିଲେ। ଜୁନ୍ ଏବଂ ଜୁଲାଇ ମାସରେ ସେ ଅନେକ ଥର ସେହି ପ୍ଲାଟକୁ ଯାଇଥିଲେ। ପୁଲିସର ତଦନ୍ତ ଅନୁସାରେ ଆଫତାବ ଓ ସେହି ମହିଳା ମିଶି ସେହି ରୁମ୍ରେ ମଦ ପିଉଥିଲେ। ଦୁହେଁ ଘଣ୍ଟା ଘଣ୍ଟା ଧରି ସମୟ ବିତାଉଥିଲେ। ଏପରିକି ଆଫତାବ ସେହି ମହିଳାଙ୍କୁ ଏକ ରୂପାର ମୁଦି ମଧ୍ୟ ଉପହାର ଦେଇଥିଲା, ଯାହା ବାସ୍ତବରେ ଶ୍ରଦ୍ଧାଙ୍କର ଥିଲା। କିନ୍ତୁ ସେହି ମହିଳା ଗୋଟିଏ କଥା ଜାଣିନଥିଲେ ଯେ ସେ ଯେଉଁ ଘରେ ଆଫତାବ ସହିତ ସମୟ କାଟୁଥିଲେ ସେହି ଘରର ଫ୍ରିଜରେ ଶ୍ରଦ୍ଧାଙ୍କର ଅବଶେଷ ରଖାଯାଇଥିଲା। ପୁଲିସ ତଦନ୍ତ ଅନୁସାରେ ମହିଳା ଆସିବା ପୂର୍ବରୁ ଆଫତାବ ସେହି ଅବଶେଷ ଗୁଡ଼ିକୁ ଫ୍ରିଜରୁ ବାହାର କରି ରୋଷେଇ ଘରେ କିମ୍ବା ଆଲମାରି ପଛରେ ଲୁଚାଇ ଦେଉଥିଲା, ଯାହାଦ୍ୱାରା ସେହି ମହିଳାଙ୍କର ସନ୍ଦେହ ନ ହେଉ। ଏହାରି ମଧ୍ୟରେ ଅଗଷ୍ଟ 2022 ଆସିଯାଏ, ଅର୍ଥାତ୍ ଘଟଣାର 3 ମାସ ପର୍ଯ୍ୟନ୍ତ ଶ୍ରଦ୍ଧାଙ୍କ ଶରୀରର କିଛି ଭାଗ ଏବେ ମଧ୍ୟ ସେହି ଫ୍ରିଜରେ ଥିଲା। ପୁଲିସ ତଦନ୍ତ ଅନୁସାରେ ଆଫତାବ ଶ୍ରଦ୍ଧାଙ୍କର ଖପୁରି, ଜହ୍ନା, ହାଡ଼ ଏବଂ ଅନ୍ୟ କେତେକ ପ୍ରମୁଖ ଅଂଶକୁ ସବୁଠାରୁ ଶେଷରେ ଫିଙ୍ଗିଥିଲା। ଏହା ସହିତ ଶ୍ରଦ୍ଧାଙ୍କ ବଳକା ପୋଷାକ ଏବଂ ଶେଷରେ ରଖାଯାଇଥିବା ଅନ୍ୟାନ୍ୟ ଅବଶେଷକୁ ମଧ୍ୟ 2022 ଅଗଷ୍ଟ ମାସରେ ଅର୍ଥାତ୍ ହତ୍ୟାର 3 ମାସ ପରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥିଲା। ଏହି 3 ମାସ ଭିତରେ ଶ୍ରଦ୍ଧାଙ୍କ ସାଙ୍ଗମାନେ ଶ୍ରଦ୍ଧାଙ୍କ ସହ ଯୋଗାଯୋଗ କରିବାକୁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସହ ଯୋଗାଯୋଗ କରିପାରିନଥିଲେ। କାରଣ ମେ 31, 2022 ଠାରୁ ଶ୍ରଦ୍ଧାଙ୍କ ଫୋନ୍ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଜୁନ୍, ଜୁଲାଇ, ଅଗଷ୍ଟ ମାସ ବିତି ଯାଇଥିଲେ ମଧ୍ୟ ତାଙ୍କ ସହ କୌଣସି ସମ୍ପର୍କ ହୋଇପାରିନଥିଲା। ଏହାପରେ ତାଙ୍କର ଘନିଷ୍ଠ ବନ୍ଧୁ ଲକ୍ଷ୍ମଣ ନାଦର ଅଗଷ୍ଟ 2022ରେ ଶ୍ରଦ୍ଧାଙ୍କ ଭାଇ ଶ୍ରୀଜୟ ୱାଲକରଙ୍କୁ ଫୋନ୍ କରି କହିଥିଲେ ଯେ ଗତ 3 ମାସ ଧରି ଶ୍ରଦ୍ଧାଙ୍କର ଫୋନ୍ ବନ୍ଦ ଅଛି, କୌଣସି ମେସେଜର ଉତ୍ତର ମଧ୍ୟ ମିଳୁନାହିଁ, ତେଣୁ ପୁଲିସର ସହାୟତା ନେବା ଉଚିତ। ଏହି ସୂଚନା ପାଇବା ପରେ ଶ୍ରଦ୍ଧାଙ୍କ ବାପା ବିକାଶ ୱାଲକର ଓ ଶ୍ରଦ୍ଧାଙ୍କ ପରିବାର ଲୋକ ତାଙ୍କ ସହ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶ୍ରଦ୍ଧାଙ୍କ ସହ କୌଣସି ସମ୍ପର୍କ ହୋଇପାରିନଥିଲା। ଶେଷରେ ଶ୍ରଦ୍ଧାଙ୍କର ବାପା ବିକାଶ ୱାଲକର 23 ସେପ୍ଟେମ୍ବର 2022ରେ ମହାରାଷ୍ଟ୍ରର ମାଣିକପୁର ପୁଲିସ ଷ୍ଟେସନକୁ ଯାଇ ଝିଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ପ୍ରଥମେ ପୋଲିସ ଅଭିଯୋଗ ନେବାକୁ ମନା କରିଥିଲା। ସେମାନେ କହିଥିଲେ ଯେ ଶ୍ରଦ୍ଧା ଦିଲ୍ଲୀରୁ ନିଖୋଜ ହୋଇଥିଲେ, ତେଣୁ ଏହା ଦିଲ୍ଲୀ ପୋଲିସର ଅଧିକାର କ୍ଷେତ୍ରରେ ମାମଲା। ପରେ ବିକାଶ ୱାଲକର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଭେଟିବା ପରେ ଅକ୍ଟୋବର 2022ରେ ମାଣିକପୁର ପୋଲିସ ନିଖୋଜ ଅଭିଯୋଗ ରୁଜୁ କରିଥିଲେ। ମାଣିକପୁର ପୋଲିସ ତଦନ୍ତ କରିବା ସମୟରେ ଜଣାପଡ଼ିଲା ଯେ ଶ୍ରଦ୍ଧାଙ୍କର ଶେଷ ଲୋକେସନ୍ ଦିଲ୍ଲୀର ଛତରପୁର ଅଞ୍ଚଳରେ ଥିଲା। ଏହାପରେ ନଭେମ୍ବର 2022ର ପ୍ରଥମ ସପ୍ତାହରେ ଶ୍ରଦ୍ଧା ୱାଲକରଙ୍କର ନିଖୋଜ ମାମଲା ଦିଲ୍ଲୀ ପୁଲିସର ମେହରୌଲି ଥାନାକୁ ହସ୍ତାନ୍ତର କରାଯାଇଥିଲା। 8 ନଭେମ୍ବର 2022ରେ ମେହରୌଲି ଥାନାରେ ଶ୍ରଦ୍ଧାଙ୍କ ନିଖୋଜ ମାମଲା ରୁଜୁ କରାଯାଇଥିଲା। ମାମଲା ହାତକୁ ନେବା ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସିଧାସଳଖ ଛତରପୁରର ସେହି ଫ୍ଲାଟକୁ ପହଞ୍ଚିଥିଲା, ଯେଉଁଠାରେ ଶ୍ରଦ୍ଧା ଓ ଆଫତାବ ଏକାଠି ରହୁଥିଲେ, କିନ୍ତୁ ସେଠାରେ କେବଳ ଆଫତାବ ଏକା ରହୁଥିବା ଦେଖିବାକୁ ମିଳିଥିଲା। ପୋଲିସ ସନ୍ଦେହରେ ଆଫତାବକୁ ପୋଲିସ ଷ୍ଟେସନକୁ ନେଇଥିଲେ ଏବଂ ଜେରା କରିଥିଲେ, କିନ୍ତୁ ଆଫତାବ ପୁଲିସକୁ କହିଥିଲା ଯେ 22 ମେରେ ସେମାନଙ୍କ ମଧ୍ୟରେ ବଡ଼ ଝଗଡ଼ା ହୋଇଯାଇଥିଲା। ତାପରେ ଶ୍ରଦ୍ଧା ନିଜର ଫୋନ୍ ଓ ସାମଗ୍ରୀ ଛାଡ଼ି ଘର ଛାଡ଼ି ଚାଲିଯାଇଥିଲେ ଏବଂ ସେ କେଉଁଠି ଅଛନ୍ତି ତାହା ସେ ଜାଣିନଥିବା କହିଥିଲା। ଏହାପରେ ପୋଲିସ ଆଫତାବର ବୟାନ ଶୁଣିବା ପରେ ତାକୁ ଛାଡ଼ି ଦେଇଥିଲେ, କିନ୍ତୁ ପୋଲିସ ତାର ତଦନ୍ତ ଜାରି ରଖିଥିଲେ। ପୋଲିସ ପ୍ରଥମେ ଶ୍ରଦ୍ଧା ଓ ଆଫତାବଙ୍କ ମୋବାଇଲ କଲ୍ ରେକର୍ଡ, ଲୋକେସନ୍ ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯାଞ୍ଚ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଲା ଯେ 22 ମେରେ ଶ୍ରଦ୍ଧାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 54,000 ଟଙ୍କା ଆଫତାବର ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। 22 ମେ ପରେ ମଧ୍ୟ ଶ୍ରଦ୍ଧାଙ୍କ ଫୋନ୍ର ଲୋକେସନ୍ ସେହି ଛତରପୁର ଫ୍ଲାଟ୍ ପାଖରେ ଦେଖାଯାଇଥିଲା। ପୁଲିସ ଏବେ ପୁଣି ଆଫତାବକୁ ପୋଲିସ ଷ୍ଟେସନକୁ ଆସିବାକୁ କହିଥିଲେ। ଆଫତାବ ଅଚିନ୍ତା ହୋଇ ପୋଲିସ ଷ୍ଟେସନକୁ ଆସିଥିଲା, କାରଣ ସେ ଭାବିସାରିଥିଲା ଯେ ସେ ସବୁ ପ୍ରମାଣ ନଷ୍ଟ କରିଦେଇଛି, ତାକୁ ପୁଲିସ କେବେ ଧରିପାରିବେ ନାହିଁ। କିନ୍ତୁ ଏହିସବୁ ପ୍ରମାଣ ଦେଖାଇ ପୋଲିସ ଆଫତାବକୁ ପଚାରିଥିଲା ଯେ ଯଦି ଶ୍ରଦ୍ଧା 22 ମେରେ ଚାଲିଯାଇଥିଲେ ତେବେ ସେହିଦିନ ତୁମ ଆକାଉଣ୍ଟକୁ ଟଙ୍କା କାହିଁକି ପଠାଇଥିଲେ, ଆଉ ତାଙ୍କ ଫୋନ୍ ତୁମ ଘର ପାଖରେ କାହିଁକି ସକ୍ରିୟ ଥିଲା? ଏହି ପ୍ରଶ୍ନର କୌଣସି ସଠିକ୍ ଉତ୍ତର ଆଫତାବ ଦେଇପାରିନଥିଲେ।
डिजिटाल प्रमाण आगे आफ्ताबर सबू मिछ धरा पड़ जाइथिला। शेषरे 12 नवेम्बर 2022 रे दिल्ली पुलिस तांको हिरासत को नहीं कड़ा पचरा उचरा करथिले। पुलिस आफ्ताब को जेरा करिबा परे सामना को आसिला से भयंकर सत्य। आफ्ताब भांगी पड़ी स्वीकार करिथिला जे 18 मई 2022 रे से श्रद्धा को हत्या करिथिला ओ श्रद्धार शव को केमिति काटिथिला, केमिति मेहरोली जंगल सबु अंग फिंगिथिला। आफ्ताबर बयान शुणा पर पुलिस 12 नवेम्बर 2022 रे हत्या और प्रमाण नष्ट करने अभियोग आफ्ताब को आनुष्ठानिक भाव गिरफ करिथिला। पुलिस आफ्ताबर सूचना आधार रे मेहरोली जंगलरू किछि हाड़ और शरीर किछि अंश जबत करिथिला और श्रद्धा एवं आफ्ताब रहुतबा घरु मध्य किछि रक्तर छिटा फोरेंसिक एविडेंस भावे संग्रह करा जाइथिला। एहा परे तार पॉलीग्राफ और नार्को एनालिसिस परीक्षा करा जाइथिला। एहारी मध्यरे डिसेंबर 2022 रे फोरेंसिक डीएनए रिपोर्ट आसीथिला। जंगलरू मिलिथिबा हाड़ और फ्लैटरू मिलिथिबा रक्तर नमूना श्रद्धांक बापांक डीएनए सह मेल खाउथिला। एहा एही मामलार सबुठारु गुरुत्वपूर्ण प्रमाण थिला। जनवरी 2023 रे दिल्ली पुलिस साकेत कोर्ट रे प्राय 6629 पृष्ठार चार्जसीट दाखल करथिले। एथिरे 100 रु अधिक साक्षींक बयान, सीसीटीवी फुटेज, गूगल सर्च हिस्ट्री और बैंक ट्रांजैक्शन समेत अनेक प्रमाण रहिथिला। मे 2023 रे साकेत कोर्ट आफ्ताबर विरुद्ध रे हत्या एवं प्रमाण नष्ट करिबा मामलारे आनुष्ठानिक भावे अभियोग गठन करथिले। एहा परे मामलार नियमित विचार प्रक्रिया आरंभ होइतिला। आफ्ताब निजको निर्दोष बोली कही मामला लढ़िबाकू निष्पत्ति नैथिला। 2024 रे आफ्ताब को तिहार जेल रो उच्च सुरक्षा व्यवस्था थिबा सेल रे रखा जाइतिला। एहारी मध्यरे फेब्रुआरी 2025 रे श्रद्धांकर बापा विकास वालकरंकर मृत्यु हो जाए। तांको मृत्यु परे एही मामलार दायित्व श्रद्धांकर भाई श्रीजय वालकर नियंती। तेबे 2025 रे मध्य एही मामलार शेष शुणाणी होई पारि नथिला और आसी जाए 2026। साकेत कोर्ट 20 जुलाई रु 25 जुलाई 2026 पर्यंत लगातार शुणाणी करने को निर्देश देइथिले। 20 जुलाई रो शुणाणी बातिल होइथिला कारण अभियुक्त आफ्ताब तिहार जेल रु एमए रो अंतिम परीक्षा देउथिला। परे 21 जुलाई रु पुणी साक्ष्य ग्रहण आरंभ होइथिला। 21 जुलाई 2026 रे साकेत कोर्ट रे डीएनए विशेषज्ञ निज साक्ष्य देइथिले। से कोर्ट रे फोरेंसिक रिपोर्ट उपस्थापना करी कहिथिले जे डीएनए परीक्षा रू जना पड़िथिला जे उद्धार होइथिबा हाड़गुड़िक श्रद्धा वालकरंकर ही होइथिला ओ अवशेषर डीएनए 100% श्रद्धांक परिवारर डीएनए सहित मेल खाउछि। एवं 23 जुलाई रे इन्स्पेक्टर राम सिंह चार्जसीट और अन्यान्य प्रायोगिक दस्तावेज संबंधी प्रमाण कोर्ट रे उपस्थापना करथिले। तेबे उद्धार होइथिबा हाड़ और डीएनए नमूना वर्तमान एही मामलार मुख्य अदालती प्रमाण भावे संरक्षित रही। सही कारणरू अदालतर अंतिम राय न आसिबा पर्यंत पुलिस सेगुड़िक परिवार को हस्तांतर करि पारिबो नाही। एही कारणरू श्रद्धा वालकरंकर शेषकृत्य मध्य ए पर्यंत संपन्न होई पारि नाही। तेबे 18 मई 2022 रे घटिथिबा सेही जघन्य अपराधर 2026 जुलाई मास पर्यंत संपूर्ण तथ्य ए वीडियो माध्यम रे आमे देबाकू चेष्टा करिछु। किंतु वर्तमान एही मामला दिल्लीर साकेत कोर्ट रे विचार प्रक्रिया चलीछि। कोर्ट ए पर्यंत कौनसी अंतिम राय किंबा दंड घोषणा करि नाहांती। राय कोर्ट रे उपस्थापित प्रमाण और साक्ष्यर आधार रे दिया जिवो। श्रद्धा वालकरंकर एही कहानी केवल गोटे अपराधर कहानी नुहे, यह आम समाज पई एक बड़ चेतावनी। प्रथम शिक्षा, आपणक जीवन साथी किंबा बंधु चयन करने समय सतर्क रुहंतु। जेकोसी संपर्क रे समय थाउ थाउ काहारी अत्याचार विरुद्ध रे पदक्षेप नेबा जरूरी। एवं परिवार सबुबले आपणकर शेष ठिकणा। परिवार ठारू संपूर्ण अलगा होई जिबा आपणको निसंग एवं असुरक्षित करि देई पारे। आज श्रद्धा आम गहन रे नाहांती, किंतु तांकर एही दुखद अंत आमको शिक्षा दे जाइछि जे बेले बेले विश्वास एवं भरोसा काहार जीवन नहीं पारे। आशा करूछु श्रद्धांक आत्मा को शांति मिलिबो एवं अपराधी को कठिन रु कठिनतम
ଦଣ୍ଡ ମିଳିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହିଭଳି ଅଧିକ କ୍ରାଇମ୍ ଷ୍ଟୋରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବ ଆଉ ଗୋଟିଏ ସତ୍ୟ କାହାଣୀ ସହିତ। ନମସ୍କାର।